ଦେଖ ମତେ ନୁହଁ ଆକୁ ଦେଖ। ମୁଁ ଆ ଭିତରୁ ଗୋଟେ ଜିନିଷ କାଢିଦେବି, ତମେ ମତେ କହିବ ମୁଁ ଆ ଭିତରୁ କୋଉ ଜିନିଷଟା କାଢି ଦେଇଥିବ ହେଲା। ମନେ ରଖିକି କହିବ। ଦେଖ ଆକୁ ଦେଖ କଣ କଣ ମୁଁ ଥୋଇଛି ଦେଖ। ବଡ ସ୍କେଲ ଥୋଇଛି, ଡଷ୍ଟର ଥୋଇଛି, ପେନସିଲ ଥୋଇଛି, ଆଉ ଏଇଟା ଧଳା ଯୋଉ ଲିଭାଯାଏ ରଙ୍ଗ ତାକୁ ବି ଥୋଇଛି, ସ୍କେଲ ଥୋଇଛି, ପେନ୍ ଥୋଇଛି, ରବର ଥୋଇଛି ଆଉ ରଙ୍ଗ ଥୋଇଛି ହେଲା। ଏବେ ଆମେ ସମସ୍ତେ ଆଖି ବୁଝିବା। ବୁଝ, କେହି ଦେଖିବନି, ଆଖି ବୁଝ। ସମସ୍ତେ ବୁଝଛ? ଆଚ୍ଛା, ଆଖି ଖୋଲ। କହିଲ କିଏ କହିବି ସେ ହାତ ଟେକିବ। ଏବେ ଦେଖ ଆ ଭିତରୁ କୋଉଟା ନାହିଁ। କେହି କହିବନି।